ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ପିତା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆରେ ବା, ମୁଁ କେତେ ବଢ଼ିଆ କହୁଛି, ନାଇଁ? ତ ସାଙ୍ଗମାନେ, ଆଜି ମୁଁ ବନେଇଛି ଆମର ଭେଜ୍ ତଡ଼କା। ତ ସେ ରେସିପି ଆପଣଙ୍କ ସହିତ ସେୟାର କରିବି ଭାବିଲି। ତ ସେଥିପାଇଁ ମୁଁ ତଡ଼କା ପ୍ୟାକେଟ୍ ନେଇ ଆସିଥିଲି। ତାକୁ ବତୁରେଇ ଦେଇଥିଲି ଅଧଘଣ୍ଟା ଖଣ୍ଡେ ଗରମ ପାଣିରେ ଏବଂ ତାକୁ ଏବେ ସିଝେଇ ଦେବା। ମୁଁ ତା ସାଙ୍ଗରେ ପିଆଜ, ଟମାଟୋକୁ ପକେଇକିରି, ହଳଦୀ ଗୁଣ୍ଡ, ଲୁଣ ଟିକେ ଦେଇକିରି ଗୋଟେ ପ୍ରେସରରେ ଦୁଇଟା ହୁଇସିଲ୍ ମାରିଦେଲି। ସୁ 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 ହେଇ ପଳେଇ ଆସିଲା ହୁଇସିଲ୍। ହେଇଗଲା ଆମର ତଡ଼କା ସିଝା। ତାପରେ ଗୋଟେ କରେଇରେ ଗରମ କରିନେଲି ତେଲ। ସେଥିରେ ମୁଁ ଦେଇଥିଲି ବିରି ଡାଲି ଆଉ ଜିରା। ଦେନ୍ ଗୋଟେ କଞ୍ଚା ଲଙ୍କା କାଟିକି ପକେଇ ଦେଇଥିଲି ଆଉ ଟମାଟୋ କାଟି, ସରି, ପିଆଜ କାଟିକିରି ଆଡ଼୍ କରିଥିଲି। ଦେନ୍ ଆମେ ସେଥିରେ ଆଡ଼୍ କରିବା ପିଆଜର ପେଷ୍ଟ, ଅଦା ରସୁଣ ପେଷ୍ଟ ଆଉ ଟମାଟୋର ପ୍ୟୁରି। ବାକି ନାଲି ନାଲି ଦେଖାଯାଉଛି, ଆକୁ ଦେଖିଲେ ଖାଇବାକୁ ଇଚ୍ଛା ହବ ଆପଣଙ୍କର। ତ ଏମିତି ହେଇକି ଆମର ଗ୍ରେଭି ବର୍ତ୍ତମାନ ରେଡ଼ି ହେଇଗଲା। ୟାକୁ ଘଣ୍ଟା ଚକଟା କରିକିରି ରହିଗଲି ଘୋଡ଼େଇ ଦେଇକିରି କିଛି ଟାଇମ୍। ତାପରେ କ'ଣ ହେଲା ନା, ମୁଁ ସେଥିରେ ଆଡ଼୍ କଲି ମସଲା ଗୁଣ୍ଡ। କିଛି ମସଲା ଗୁଣ୍ଡ ନଥିଲା। ମୁଁ ଖାଲି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ବାସ୍ ଏତିକି ହିଁ ଆଡ଼୍ କରିନେଲି। ୟାକୁ ଭଲ ଭାବରେ ଆଉ ଟିକେ ପାଣି ଦେଇକିରି ଘୋଡ଼େଇ ଦେଲି, ସେ ମସଲାଟା ସାଙ୍ଗରେ ମିଶିବ ବୋଲି। ଏତିକି ଭିତରେ ଆମର ଚଣା ଚଣା ରେଡ଼ି ହେଇଯାଇଛି ସିଝିକିରି। ତାପରେ କଡ଼େଇ କାଢ଼ିକିରି, ଘୋଡ଼ଣୀ କାଢ଼ିକିରି ଦେଖିଲା ବେଳକୁ ତା ଭିତରେ ଆମର ଗ୍ରେଭି ବି ରେଡ଼ି। ତ ସେ ଚଣାକୁ ମୁଁ, ସରି, ତଡ଼କାକୁ ମୁଁ ଏଇଥିରେ ଆଡ଼୍ କରିକିରି ଗୋଳିଆ ଘାଣ୍ଟିଆ କରିନେଲି। ତାପରେ ଆମର ହେଇଗଲା ରେଡ଼ି ଆଜିର ଡିନର। ତ ଡିନରରେ ଥିଲା ରୁଟି, ମିଠା ଆଉ ଆମର ଭେଜ୍ ତଡ଼କା। ତ ଏଥିରେ ମୁଁ ଲାଷ୍ଟରେ ଆଡ଼୍ କଲି ଟିକେ ଅମୁଲର କ୍ରିମ୍ ଆଉ ଗରମ ମସଲା ଦେଇକିରି ୟାକୁ ଘୋଡ଼େଇ ଦେଲି। ତ ବାह, ଏତେ ସୁନ୍ଦର ବାସ୍ନା ଆସୁଥିଲା, ମୋତେ କଲାବେଳୁ ହିଁ ଖାଇବାକୁ ଇଚ୍ଛା ହେଉଥିଲା। ତ ନିଶ୍ଚୟ ଜଣାଇବେ ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା ଆଉ ନିଜେ ମଧ୍ୟ ଟ୍ରାଏ କରନ୍ତୁ। Thank you for watching. ଆରେ ହଁ, ଆପଣଙ୍କୁ ମନେ ପକେଇବାକୁ ଭୁଲିଗଲି। Don't forget to like, share and subscribe. Do visit again. Jay Jagannath.